नमस्कार, शुभ सकाळ। आज अगस्त मास 9 तारीख बुधवार। आज सकाळ रो देश विदेश रो 30 गुरुत्वपूर्ण खबर नहीं मु अमिताभ आपण मन पाखरे आसी पहुंची जाइछि। आसंतु नजर पकेबा 30 बड़ खबर कौन रहिछि। तबे ता पूर्व कहि रखछि, जदि आपण माने नुवा करि हम चैनल आछन्ति ताले निश्चित चैनल को सब्सक्राइब करबे आ आपणकर कमेंट माध्यम रे मतामत देबाकु अनुरोध। नंबर एक रही भारत में प्रथम 5G वायरलेस वाईफाई हेला लॉन्च। एका सांगरे चली पार 64 डिवाइस भारतीय एयरटेल एयर फाइबर लॉन्च करी। एहा हेउची भारतर प्रथम 5G वायरलेस वाईफाई डिवाइस। देश में जेउठारे वाईफाई पहुंची नहीं सेठी एयरटेल डिवाइस द्वारा वाईफाई इंटरनेट सेवा मिल पार। टेलीकॉम कंपनी कही भारतर एभली ग्रामीण एवं सहरांचल जोगाजोग सुविधा देव जो फाइबर इंटरनेट रे एक चैलेंज भाव रही। नंबर दुई रही मुख्यमंत्री श्रीजुक्त नवीन पटनायक मधुबाबू पेंशन योजना रे एककालीन आउ 4.13 लाख हिताधिकारी जोग कले। मुख्यमंत्री श्रीजुक्त नवीन पटनायक मधुबाबू पेंशन योजना एककालीन आउ 4,13,000 हिताधिकारी सामिल करी। विभिन्न जिला गस्त समय रे मुख्यमंत्री कार्यालय पक्षर मो सरकार कार्यक्रम अधीन संगृहित लोक मतामत को गुरुत्व मुख्यमंत्री निष्पत्ति। सेपटे बालेश्वर पंचलिंगेश्वर मंदिर होब रूपांतर। 15,58,00,000 टंका मंजूरी कले मुख्यमंत्री। बालेश्वर प्रसिद्ध शैवपीठ पंचलिंगेश्वर मंदिर उन्नतीकरण पारिपार्श्विक विकास और सौंदर्यकरण कर 5G उपक्रम समग्र पीठ होब रूपांतरित। एथिपाय मुख्यमंत्री नवीन पटनायक 15,58,00,000 टंका मंजूर कर। सूचना योग्य जे गत जून मास 22 तारीख में मुख्यमंत्री निर्देश क्रमे 5G सचिव VK पांड्यान बालेश्वर गस्त कर पंचलिंगेश्वर मंदिर परिदर्शन करते। एलओसी पार कर समय रे भारतीय सेना हाथ में धरा पड़े पाकिस्तानी आतंकवादी। सुधुरी लानी पाकिस्तान। गोटे पटे देश में लोके खाइबा को पाउ नथिबा बेले अन्य पटे भारत को आतंकवाद पठेबा अस्थिरता सृष्टि करने को चेष्टा करुछि। लाइन ऑफ कंट्रोल एलओसी रे पुंज सेक्टर निकट रे सोमवार 2 पाकिस्तानी आतंकवादी घन जंगल अंधारू स्थान देखी प्रवेश करने को प्रचेषा कर समय रे वीडियो रिलीज करी भारतीय सेना। सीमा पेट्रोलिंग को अधिक कड़ाकड़ी करने सेना द्वारा लग जा थर्मनाल कैमेरा यह दृश्य रेकर्डिंग करी। समय रे सेना कार्यानुषान 2 हिजबुल मुजाहिदीन आतंकवादी को गुड़ करते जो थे जनकर मृत्यु होता। तेरे अन्य अनुप्रवेशकारी संपर्क में कौन सूचना मिल पारे ना। सेपटे आसुची आउ एक लघुचाप। वर्षा परे पुणी वर्षा। राज्य में पुणी बढ़िपे वर्षा। आसंता 11 और 12 तारीख राज्य में वर्षा बढ़ दुई दिन राज्य में प्रबल रु अति प्रबल वर्षा हेब। यह सूचना देछि पानीपाग विभाग केन्द्र। IMD रो पूर्वानुमान यह सूचना देछि। स्वा परिवेश जलवायु केन्द्र निर्देशक डॉक्टर शरत चंद्र साहू कहते 14 तारीख पर लघुचाप सृष्टि होवार संभावना रही। विभिन्न स्थान में विक्षिप्त वर्षा हो पारे। सेपरी आज केउछर बालेश्वर भद्रक जाजपुर केन्द्रापड़ा जिलार किसी स्थान में प्रबल रु अति प्रबल वर्षा हेब। व आसंता काली भद्रक जाजपुर केन्द्रापड़ा कटक जगतसिंहपुर मयूरभंज केउछर ढेंकानाल खोर्धा पुरी जिले में किसी स्थान में प्रबल रु अति प्रबल वर्षा हेब। पुणी आसिला कोरोना। ब्रिटेन ले चिन्हट हेला कोविड रो नुआ भाइरांट। आसंतु जानिबा एहार लक्षण। ब्रिटेन ले चिन्हट हेला कोविड रो नुआ भाइरांट। अधिक पॉजिटिव चिन्हट को नहीं बढ़ुची चिंता। 3 वर्षर ऊर्ध हेब यार प्रकार चिंतार कारण पलटि। कोरोना नाम सुनिले 2021 मसीहा दारुण काहाड़ी आखि आग को माड़ आसुची। सूचना अनुसार वर्तमान ब्रिटेन शीत आरंभ होती भाइरांट द्रुत गति में व्यापार लगी। तेज रोगी संख्या वृद्धि पाता बेले स्वास्थ्य विभाग पक्ष सतर्क सूचना जारी कर भाइरांट ओमिक्रॉन सब भाइरांट कहुच्छ। भाइरांट काया विस्तार करिबा परे पुणी लोकों मन में छनका पशिछि। राज्य कैबिनेट बैठक 11 आसंता 11 तारीख में राज्य में कैबिनेट बैठक बसव। 11 तारीख संध्या 6 मुख्यमंत्री श्रीजुक्त नवीन पटनायक अध्यक्षतार अनुष्ठित होगा। बैठक में किसी गुरुत्वपूर्ण निष्पत्ति ग्रहण कर संभावना रही। स्वाधीनता दिवस अव्यवहित पूर्व कैबिनेट बैठक
ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ବୃଦ୍ଧି କରାଯିବାର ସମ୍ଭାବନା ରହିଛି। ଏହାଛଡ଼ା କୃଷି ଅର୍ଥ ଓ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ କେତେକ କ୍ୟାଡେର ରୁଲ୍ ସଂଶୋଧନ ପ୍ରସ୍ତାବ କ୍ୟାବିନେଟ୍ରେ ସ୍ଥାନ ପାଇବା ମଧ୍ୟ ସମ୍ଭାବନା ରହିଛି। ଏଣିକି ଆଉ ଛାଡ଼ ନାହିଁ, ଓଡ଼ିଆ ନାମ ଫଳକ ନ ଲେଖିଲେ 25,000 ଟଙ୍କା ଗଣିବେ ଫାଇନ। ଏଣିକି ଆଉ ଛାଡ଼ ନାହିଁ, ଓଡ଼ିଆରେ ନାମ ଫଳକ ନ ଲେଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଗଣିବାକୁ ପଡ଼ିବ। ଖାଲି ଏତିକି ନୁହେଁ, କୋର୍ଟ ବି ଦୌଡ଼ିବାକୁ ପଡ଼ିବ। ଏଭଳି ଶୂନ୍ୟ ସହନଶୀଳତା ନୀତି ଆପଣାଇଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। ଏପରିକି ରାଜ୍ୟର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଓ ସରକାରୀ କାର୍ଯ୍ୟାଳୟ ଉପରେ ଶ୍ରମ ବିଭାଗ ଓ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଚଢ଼ାଉ ବି ଆରମ୍ଭ କରାସରିଛି। ଏହାସହ ଓଡ଼ିଆରେ ନାମ ଫଳକ ଲେଖିନଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ନୋଟିସ୍ ମଧ୍ୟ ପଠାଯାଉଛି। ଏନେଇ ଗତ ମେ ମାସରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇସାରିଛି। ଖୁବ୍ ଶୀଘ୍ର ମାର୍କେଟକୁ ଆସୁଛି ଜିଓ 5G ମୋବାଇଲ। ଭାରତକୁ ଆସୁଛି ସବୁଠୁ ଶସ୍ତା 5G ମୋବାଇଲ। ଆସନ୍ତା 28 ତାରିଖରେ ରିଲାଏନ୍ସ ନିଜର 46ତମ ବାର୍ଷିକ ସାଧାରଣ ବୈଠକ ଆୟୋଜନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରିଲାଏନ୍ସ ଚେୟାରମ୍ୟାନ ମୁକେଶ ଅମ୍ବାନୀ କିଛି ବଡ଼ ଘୋଷଣା କରିଛନ୍ତି। ଭବିଷ୍ୟତରେ ଆସିବାକୁ ଥିବା ଜିଓ ଫୋନ୍ 5G ପ୍ଲାନ୍ ଉପରୁ ପରଦା ହଟାଇ ପାରନ୍ତି। ଜିଓ ଫୋନ୍ 5G ନେଇ ପୂର୍ବରୁ କିଛିଟା ସଙ୍କେତ ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ସବୁ ପରିବାରରେ ଡେଙ୍ଗୁ ରୋଗୀ, ଅବସ୍ଥା ସାଂଘାତିକ ହେବାକୁ ଆଇସିୟୁରେ ଭର୍ତ୍ତି, ପ୍ଲେଟ୍ ମିଳୁନାହିଁ, ଡୋନର ଖୋଜି ଖୋଜି ପରିବାର ଲୋକେ ନୟାନ୍ତ। ଚନ୍ଦ୍ରଶେଖରପୁର ନୂଆପଲ୍ଲୀ ଅବସ୍ଥା ସାଂଘାତିକ, ଘରେ ଘରେ ରୋଗୀ, ଡେଙ୍ଗୁର 5 ଜଣ ପ୍ରାଣ ହରାଇଲେଣି, ତଥାପି BMC ଓ ସ୍ୱାସ୍ଥ୍ୟ ବିଭାଗ ଚେତା ପଶୁନି। ସୋମବାର ଗୋଟିଏ ଦିନରେ ସରକାରୀ ଭାବେ ଭୁବନେଶ୍ୱରରୁ 70 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସରକାରୀ ଭାବେ ଏହି ସଂଖ୍ୟା 1,000 ଛୁଇଁଛି, ହେଲେ ବେସରକାରୀ ତଥ୍ୟ ଢେର ଉପରେ। ରାଜଧାନୀରେ ସବୁ ଘରୋଇ ହସ୍ପିଟାଲ ଆଗରେ ଲମ୍ବା ଲାଇନ, ଯାହାକୁ ଦେଖି ଜ୍ୱରରେ ଥରୁଛନ୍ତି। ସେପଟେ ଶିକ୍ଷାନୁଷ୍ଠାନରୁ ଭୋଟର ତାଲିକାରେ ଯୋଡ଼ି ହେବ ଯୁବଗୋଷ୍ଠୀ। ଭୋଟର ସଂଖ୍ୟା ବଢ଼ାଇବା ସହିତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ଥଳରେ ସ୍ୱତନ୍ତ୍ର ଡ୍ରାଇଭ୍ ଚଳାଇବାକୁ ରାଜ୍ୟର ସମସ୍ତ କୁଳପତି ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଲେଖାଯାଇଛି। ରାଜ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାର ଦଳ ଏନେଇ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି। ନିର୍ବାଚନ ଅଧିକାରୀଙ୍କ ଚିଠି ପଛ ଶିକ୍ଷା ବିଭାଗ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କୁଳପତି ଅଧ୍ୟକ୍ଷଙ୍କୁ ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଅଗଷ୍ଟରେ କମିବ ସିମେଣ୍ଟ ଦର, ଜାଣନ୍ତୁ ଏହା ପଛରେ ଥିବା କାରଣ କ'ଣ। ବର୍ତ୍ତମାନ ଘର ନିର୍ମାଣ ଟିକେ ଶସ୍ତା ହୋଇପାରେ, କାରଣ ଦେଶରେ ସିମେଣ୍ଟର ମୂଲ୍ୟ ହ୍ରାସ ହେବାକୁ ଯାଉଛି, ଇନପୁଟର ମୂଲ୍ୟ ଚାପ ହ୍ରାସ ପାଉଛି, ଯେଉଁଥିପାଇଁ ସିମେଣ୍ଟର ଚାହିଦା ବଢ଼ିବ। ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦେଶରେ ନିର୍ମାଣ କାର୍ଯ୍ୟରେ ଉତ୍ସାହ ଦେଖାଯିବ ଏବଂ ଏହା ପ୍ରଭାବରେ ସିମେଣ୍ଟର ଚାହିଦା ବୃଦ୍ଧି ଆକାରରେ ଦେଖାଯିବ। ଏହାର ମୂଲ୍ୟ ଚଳିତ ମାସ ଏବଂ ଆସନ୍ତା 2 ମାସରେ ହ୍ରାସ ହେଉଥିବା ଦେଖିବାକୁ ପାଇବେ। ସେପଟେ ମୌସୁମୀ ଅଧିବେଶନ ସରିବା ପରେ ଭାଜପା ଚଳାଇବ ଦ୍ୱିତୀୟ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ନିଜେ ମୋଦି କଲେ ଘୋଷଣା। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନ ଶେଷ ହେବା ମାତ୍ରେ ଭାଜପା ବିରୋଧୀ ଦଳ ମିଳିତ ମଞ୍ଚ INDIA ଉପଭୁକ୍ତ ପ୍ରତିବାଦ ଆରମ୍ଭ କରିବାକୁ ଯାଉଛି। ସୂଚନା ଅନୁସାରେ ମଙ୍ଗଳବାର ଭାଜପା ଏମ୍ପିଙ୍କ ସାଂସଦୀୟ ଦଳ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଏହା ଘୋଷଣା କରିଛନ୍ତି। ସଂସଦର ଅଧିବେଶନ ଶେଷ ହେବା ମାତ୍ରେ ଦେଶରେ ଏକ ଅଭିଯାନ ଆରମ୍ଭ ହେବ ବୋଲି ସେ କହିଛନ୍ତି। ଏହି ଅଭିଯାନ ଭାରତ ଛାଡ଼ିବାକୁ ଆପତ୍ତି ଓ ପରିବାରବାଦ ଏବଂ ଦୁର୍ନୀତିକୁ ସ୍ଲୋଗାନ ଦିଆଯିବ। ପୁଣି ଲୋକଙ୍କୁ ମିଳିବ ଜାଗା, 18 ଜାଗା ମିଶନ ପଟ୍ଟା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମହାନଗର ନିଗମ ଅଞ୍ଚଳରେ ଭୂମିହୀନଙ୍କୁ ନିଜସ୍ୱ ଜମି ପଟ୍ଟା ମିଳିବ। ସମ୍ଭବତଃ ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଗା ମିଶନ ଜରିଆରେ ଜମି ପଟ୍ଟା ବଣ୍ଟନ ଶୁଭାରମ୍ଭ କରିବା। ପ୍ରାଥମିକ ପର୍ଯ୍ୟାୟରେ BMC ଅଞ୍ଚଳରେ ଜମି ପଟ୍ଟା ବଣ୍ଟନ କରିବାକୁ ଥିବାବେଳେ ଅନ୍ୟପଟେ ମହାନଗର ନିବାସୀଙ୍କୁ ମଧ୍ୟ ଜମି ପଟ୍ଟା ବାଣ୍ଟିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ସେପଟେ ପୂର୍ବ ଆମେରିକାରେ ପ୍ରବଳ ଝଡ଼ ତୋଫାନ, ଆମେରିକାର ୱାଶିଂଟନରେ ଗତକାଲି ସନ୍ଧ୍ୟାରୁ ପ୍ରବଳ ବର୍ଷା, କୁଆପଥର ମାଡ଼ ହେବା ସହିତ ବଜ୍ରପାତ ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ଆକାଶରେ ଅନ୍ଧାରିଆ ହେବା ସହ ବିଦ୍ୟୁତ୍ କାଟ ହୋଇଯାଇଛି, ଫଳରେ ଆମେରିକାର 2,300+ ବିମାନକୁ ବାତିଲ ଓ 6,800 ବିମାନକୁ ବିଳମ୍ବ କରିଛି ୱାଶିଂଟନ। 95 ବିମାନ ବାତିଲ କରିଛି ପାଣିପାଗ ସେବା। ପୂର୍ବାନୁମାନ ଅନୁସାରେ
ଟେନିସ୍ରୁ ନ୍ୟୁୟର୍କ ପର୍ଯ୍ୟନ୍ତ 10 ରାଜ୍ୟରେ ଘୂର୍ଣ୍ଣି ବଳୟ ୱାଶିଂଟନ୍ରେ ଜାରି ଥିଲା। ଏହାକୁ ଦୃଷ୍ଟିରେ ରଖି ହ୍ୱାଇଟ୍ ହାଉସ୍ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଯାତ୍ରାକୁ 90 ମିନିଟ୍ ବଢ଼େଇ ଦେଇଛନ୍ତି। ସେପଟେ ହୀରାକୁଦରେ 10 ଗେଟ୍ ବନ୍ଦ କଲା ହୀରାକୁଦ। ଦେଶରେ ହୀରାକୁଦ ଡ୍ୟାମ୍ରେ 10 ସ୍ଲଇସ୍ ଗେଟ୍ ବନ୍ଦ। ବାମପଟୁ 7 ଓ ଡାହାଣ ପଟୁ 3 ଗେଟ୍ ବନ୍ଦ ହେଲା। ବନ୍ୟଜଳ ପ୍ରବେଶ କରୁଥିବାରୁ ଗେଟ୍ ବନ୍ଦ କରାଗଲା। ବର୍ତ୍ତମାନ 10 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ସେପଟେ G20 କାଗଜପତ୍ରରେ ବସୁ ଦୈବ କୁଟୁମ୍ବକମ୍ ଲେଖା ଯାଇପାରିବ ନାହିଁ। ଚୀନ ଗର୍ଜିଲା। ଭାରତ ଚଳିତ ବର୍ଷ G20 ସଭାପତିରେ ଥିବା ଭାରତରେ G20 ବିଭିନ୍ନ ସମ୍ମିଳନୀରେ ଆୟୋଜନ କରାଯାଉଛି। ତେବେ ଚୀନର କେତେକ କ୍ଷେତ୍ରରେ ବାରମ୍ବାର ପ୍ରତିବନ୍ଧକ ସୃଷ୍ଟି କରିବାରେ ଲାଗିଛି। ପୂର୍ବରୁ ଚୀନ କାଶ୍ମୀରରେ ହୋଇଥିବା G20 ବୈଠକକୁ ବର୍ଜନ କରୁଥିବା ବେଳେ ଏବେ ଆଉ ଏକ ପ୍ରସଙ୍ଗ ଉଠାଇ ଭାରତକୁ ଅପଦସ୍ଥ କରିବାକୁ ଉଦ୍ୟମ କରୁଛି। G20 ଲଗୋରେ ବିଭିନ୍ନ କାଗଜପତ୍ରରେ ବସୁଧୈବ କୁଟୁମ୍ବକମ୍ ଲେଖାକୁ ବିରୋଧ କରିଛି ଚୀନ। ସେପଟେ ଖାତାକୁ ଆସିବ 21,000 ଟଙ୍କା। ସେଭେନ୍ଥ ପେ କମିଶନ ନ୍ୟୁଜ୍। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ଦରମା ଲାଗିଛି ବଡ଼ ଲଟେରୀ। ମହଙ୍ଗା ଭତ୍ତା ବୃଦ୍ଧି। ଡିଏ ହାଇକ୍ ପରେ ଏବେ ଘର ଭଡ଼ା ଭତ୍ତା HR ମଧ୍ୟ ବୃଦ୍ଧି ହେବାକୁ ଯାଉଛି। March 2023 ସରକାର ତାଙ୍କ ମହଙ୍ଗା ଭତ୍ତା ଡିଏ ହାଇକ୍କୁ 42% ବୃଦ୍ଧି କରିଛନ୍ତି। ବର୍ତ୍ତମାନ July 2023 ପୁଣି ଥରେ ମହଙ୍ଗା ଭତ୍ତା ଡିଏକୁ ବୃଦ୍ଧି କରିବାକୁ ଯାଉଛନ୍ତି, ଯାହା 4% ବୃଦ୍ଧି ହୋଇପାରେ। ବର୍ତ୍ତମାନ କିଛିଟା ରିପୋର୍ଟ କହୁଛି ଯେ ମହଙ୍ଗା ଭତ୍ତା ବୃଦ୍ଧି ପରେ ଘର ଭଡ଼ା ଭତ୍ତା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ପୁଣି ତେଜିଲା ରତ୍ନ ଭଣ୍ଡାର ବିବାଦ। ରତ୍ନ ଭଣ୍ଡାର ପ୍ରସଙ୍ଗରେ ପୁଣି ଦାନା ବାନ୍ଧିଲା ଆନ୍ଦୋଳନ। କିଛିଦିନ ପୂର୍ବରୁ ରତ୍ନ ଭଣ୍ଡାର ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଜଗନ୍ନାଥ ସେନାର ଆନ୍ଦୋଳନ। ଆଇନ ମନ୍ତ୍ରୀ କୁଶ ପୁତଳିକା ଦାହ କଲେ ଜଗନ୍ନାଥ ସେନାର ଆବାହକ। ରତ୍ନଭଣ୍ଡାର ଭିତରେ ରତ୍ନ ଅଳଙ୍କାର ସୁରକ୍ଷିତ ଥିବା ଓ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକତା ନଥିବା ସତ୍ୟପାଠ ଦର୍ଶାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ପୁଣି କୋରାପୁଟରେ ଡେଙ୍ଗୁ ଆତଙ୍କ। ଲଗାଣ ବର୍ଷା ପରେ କୋରାପୁଟରେ ଡେଙ୍ଗୁ ଆତଙ୍କ ଦେଖିବାକୁ ମିଳିଛି। ପୌର ପରିଷଦ ମିଶନ କମ୍ପାଉଣ୍ଡ ଠାରେ ପ୍ରତ୍ୟେକଟି ଘରେ ଅଛନ୍ତି ଡେଙ୍ଗୁ ସଂକ୍ରମିତ। ଗୋଟିଏ ଦିନରେ 10ରୁ ଉର୍ଦ୍ଧ୍ୱ ଡେଙ୍ଗୁ ପଜିଟିଭ୍ ଥିବାବେଳେ ଅଧିକାଂଶ ଘରେ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଆଜି ଜଣେ ଡେଙ୍ଗୁ ଆକ୍ରାନ୍ତ ମହିଳାଙ୍କର କୋରାପୁଟ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେପଟେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନ ଲାଗି ନୀତି। 6:00 ସାଧାରଣ ଦର୍ଶନ ବନ୍ଦ। ବହୁ ବାଦ ବିବାଦ ପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନ ଲାଗି ନୀତି। ଦୀର୍ଘ ମାସରୁ ଉର୍ଦ୍ଧ୍ୱ ସମୟ ପରେ ଶ୍ରୀମୁଖା ସିଂହାର ହେବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି 9:00 ବୁଧବାର ଶ୍ରାବଣ କୃଷ୍ଣ ନବମୀ ତିଥିରେ ଶ୍ରୀଗ୍ରହମାନଙ୍କର ବନ ଲାଗି ନୀତି ଅନୁଷ୍ଠିତ ହେବ। ଗତ June 24 ହେରା ପଞ୍ଚମୀ ତିଥିରେ ଶେଷ ଥର ପାଇଁ ବନ ଲାଗି ନୀତି ହୋଇଥିଲା। ସେପଟେ ଜାଣନ୍ତୁ ଆଜି ସୁନା ମୂଲ୍ୟ କେତେ ରହିଛି। ସାମ୍ନାକୁ ଆସିଲା ସୁନା ରୂପାର ମୂଲ୍ୟ। ଗତକାଲି ସୁନା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଥିବା ବେଳେ ଆଜି ପୁଣି ବଢ଼ିଛି ସୁନା ଦର। ଆଜି ଦର ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମର ମୂଲ୍ୟ 55,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ 60,160 ଟଙ୍କା ରହିଛି। ସେପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଓ 60,160 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର। ଜୟ ଜଗନ୍ନାଥ।